କରୁଛନ୍ତି ସେଇଟା କ'ଣ ଆଉ କ'ଣ ଗ୍ରହ ନକ୍ଷତ୍ର ଆଉ କାହିଁକି ଜ୍ୟୋତିଷ କରିବା ଟିକେ ମୁଁ ବୁଝିପାରୁନି ସାର୍। ହଉ, ଅନେକ ଲୋକ କହନ୍ତି ଗୋଟେ ଜ୍ୟୋତିଷ ଗୋଟେ ଫାଲତୁ ତାନେ ଜିନିଷ, ଏଗୁଡ଼ିକ ତାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ସାଇକୋଲୋଜିକାଲ, ଏଇଟା ମିଛ, ଏମିତି ଅନେକ ପ୍ରବାଦ ଅଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିବାକୁ ପଡ଼ିବ ଯେ ଜ୍ୟୋତିଷର ଯେଉଁ ଆମେ ଜ୍ୟୋତିଷ ଅର୍ଥ ଯାହାକି ନା ଆଲୋକ ପ୍ରଦାନ କରେ। ଗ୍ରହ ମଧ୍ୟ ଆମେ ଆଗ ଏନ୍ସିଏଣ୍ଟ ଏଷ୍ଟ୍ରୋଲୋଜି କ'ଣ ଥିଲା, ଯାହା ଆଲୋକ ପ୍ରଦାନ ତାକୁ କୁହାଯାଉଥିଲା ଜ୍ୟୋତିଷ। କିନ୍ତୁ ମଡ଼ର୍ଣ୍ଣ ସାଇନ୍ସ ଯେତେବେଳେ ଡେଭଲପ୍ ହେଇଯାଇଛି, ଯେଉଁଗୁଡ଼ିକ ନିଜେ ଆଲୋକ ଦିଅ ତାକୁ ନକ୍ଷତ୍ର କୁହାଗଲା ଆଉ ଅନ୍ୟମାନଙ୍କୁ ଗ୍ରହ କୁହାଗଲା, ଭାଗ କରି ଦିଆଗଲା। କିନ୍ତୁ ଆଗ କାଳରେ କ'ଣ ଥିଲା, ଜ୍ୟୋତିଷ କହିଲେ ଯେଉଁଗୁଡ଼ିକ ଆଲୋକିତ ପ୍ରତ୍ୟକ୍ଷ ବା ପରୋକ୍ଷ ଆଲୋକ ଦିଏ ତାକୁ କିନ୍ତୁ ଆମେ କୁହାହେଉଥିଲା ଆମର ଜ୍ୟୋତିଷ ବୋଲି। ହେଲେ ଏଇ ଜ୍ୟୋତିଷଙ୍କ ସାର ପ୍ରଭାବ କ'ଣ, ଏଇ ପ୍ରଭାବ ପାଇଁ ଆମେ କ'ଣ କରାହେଇଛି, ଗୋଟିଏ ଜିନିଷ ଆମେ ଦେଖିବାକୁ ପଡ଼ିବ। ଗୋଟିଏ ହେଲା ଆମର ସୂର୍ଯ୍ୟ, ସୂର୍ଯ୍ୟ କ'ଣ ହେଉଛି ଉତ୍ତରାୟଣ ଦକ୍ଷିଣ ହେଉଛି, ଗୋଟିଏ ମିନିଟ୍ ଏପଟ ସେପଟ ହେଉନି। ଏଣୁ ଯେତେ ଗ୍ରହ ନକ୍ଷତ୍ର ମଧ୍ୟ ଉତ୍ତରାୟଣ ଦକ୍ଷିଣ ଆମେ ହେଉଛନ୍ତି। ଯଦି ସୂର୍ଯ୍ୟ ଉତ୍ତରାୟଣ ହେଲା ଆମେ କ'ଣ ହେଉଛି, କୋଟ୍ ପ୍ୟାଣ୍ଟ ଯେଉଁ ପିନ୍ଧିଥିଲେ ତାକୁ ଛାଡ଼ି ଦେଉଛୁ, ଆମେ କୁଲର୍ ପାଖକୁ ଯାଉଛୁ, ଥଣ୍ଡା ପାଖକୁ ଯାଉ, ତା'ର ପ୍ରଭାବ ଆମ ଦେହରେ ପଡ଼ୁଛି ଏବଂ ଗରମ ଜନିତ ମଧ୍ୟ ରୋଗ ଆମକୁ ଦେଖାଦିଏ। ଯେତେବେଳେ ସେ ଦକ୍ଷିଣାୟଣ ହେଇଯାଉଛି ସେତେବେଳେ କ'ଣ ହେଉଛି, ସମୁଦ୍ର କୂଳକୁ ଯାଉଛି ଏବଂ ଉତ୍ତର ଗୋଲାର୍ଦ୍ଧରେ ସେ ଥଣ୍ଡା ଆସୁଛି, ତା'ର ଇଏ କମିଯାଉଛି। କମିଗଲା ପରେ ଏଇଠି କ'ଣ ହେଉଛି, ଆମେ କୋଟ୍ ପିନ୍ଧୁଛୁ ବା ଆମେ କିନା ଯେତେ ଗରମ ଜାତୀୟ ଜିନିଷ ଆମେ ତାକୁ ବ୍ୟବହାର କରୁଛୁ। ଏଣୁ ଏଇ ଦୃଷ୍ଟିକୋଣରୁ ସୂର୍ଯ୍ୟର ପ୍ରଭାବ ଆମେ ଦେଖୁଛୁ। ହେଲେ ମନେକର ବୁଧ ଶୁକ୍ର ଗ୍ରହ ଯେତେ ଅଛନ୍ତି ତାର ପ୍ରଭାବ ଉତ୍ତରାୟଣ ଦକ୍ଷିଣାୟଣ ହେଉଛନ୍ତି। ଯେତେବେଳେ ଦକ୍ଷିଣାୟଣ ତାର ଇଏ କମିଯାଉଛି ପୃଥିବୀ ଉପରେ, ଯେତେବେଳେ ଉତ୍ତରାୟଣ ହେଉଛି ତାର ବଢ଼ିଯାଉଛି। ଯେତେବେଳେ ଶିଶୁଟିଏ ଜନ୍ମ ନେଉଛି ସେତେବେଳେ, ଯେତେବେଳେ ଶିଶୁଟି ଜନ୍ମ ନେଉଛି, ଯେଉଁ ଗ୍ରହ ଗୁଡ଼ିକ ଦକ୍ଷିଣାୟଣ ରହୁଛନ୍ତି ସେଗୁଡ଼ିକ ତାର ଇଏ କମିଯାଉଛି ପୃଥିବୀ ଉପରେ। ହେଲେ ସେତେବେଳେ ଯେଉଁ ଶିଶୁଟି ଜନ୍ମ ତାର ଯେଉଁ ପ୍ରଭାବ ପଡ଼ୁଛି, ସେ ଶିଶୁ ମଧ୍ୟ ସେହି ଅଭାବରେ ପର୍ଯ୍ୟବେସିତ ହେବ। ଏଣୁ ଏଇ ଦୃଷ୍ଟିକୋଣରୁ ଆମେ ବିଚାର କରିବାକୁ ପଡ଼େ, ଯେତେବେଳେ ଗ୍ରହ ଜନିତ ପ୍ରଭାବ ଆମ ଶରୀରରେ ପଡ଼ୁଛି, ସୂର୍ଯ୍ୟର ପ୍ରଭାବ ପଡ଼ୁଛି, ଚନ୍ଦ୍ରର ପ୍ରଭାବ ପଡ଼ୁଛି ଏବଂ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ତାର ପ୍ରଭାବ ପଡ଼ୁଛି ଆମ ଶରୀର ଭିତରେ, ସେ ଅନୁସାରେ ଆମର କନସେପ୍ଟ ମା ଗର୍ଭରୁ ଯେତେବେଳେ ପ୍ଲାସେଣ୍ଟା ଛିଣ୍ଡି ନଥାଏ, ଯେତେବେଳେ ଭୂମିଷ୍ଠ ହୁଏ ସେତେବେଳେ ସେହି ଅନୁସାରେ ତାର ଶିଶୁଟି ଗଠିତ ହେଇଯାଏ। ସେ ଅନୁସାରେ ଏଲିମେଣ୍ଟ ତାଙ୍କୁ ସଂଗ୍ରହ କରେ ଆଉ ତାର ପ୍ରତିହତ ହେବା ପାଇଁ ସେ କିନା ଶରୀର ଭିତରେ ତାମାନେ କ'ଣ ଗ୍ରହ ଜନିତ ପ୍ରଭାବ ସେ ପକେଇଥାଏ ଆଉ ସେ ଅନୁସାରେ କନଷ୍ଟିଟ୍ୟୁସନ୍ ଗଢ଼ି ଉଠେ। ଏଣୁ ଏଇ ଦୃଷ୍ଟିକୋଣରୁ ତାମାନେ ଆମେ କ'ଣ କରୁଛୁ, ଏଷ୍ଟ୍ରୋଲୋଜିକାଲ ପ୍ରଭାବ ରହିଛି। କିନ୍ତୁ ଆମେ କ'ଣ କରୁଛୁ, ଆମେ ବିନା ଜ୍ୟୋତିଷ ବିନା ଆମେ ଭଲ ହେଇଯାଉଛୁ ବା ନାନା ପ୍ରକାର ସେ ଔଷଧରେ ମଧ୍ୟ ତାମାନେ ଗ୍ରହ ଜନିତ ତାମାନେ ଜିନିଷପତ୍ର ରହିଛି। ଆମକୁ ଥଣ୍ଡା ହେଲା, କୌଣସି ଗ୍ରହ ଜନିତ ମାନେ ଥଣ୍ଡା ହେଇଛି, କିନ୍ତୁ ଆମେ ଯାଇକି ହସ୍ପିଟାଲ ଗଲେ ହସ୍ପିଟାଲ ଗ୍ରହଜନିତ ଯେଉଁ ଔଷଧଟି ଖାଇଲେ ସେହି ଭିତରେ ଯେଉଁ ଔଷଧ ଯେଉଁ ତିଆରି ହେଇଛି ସେଇଠି ମଧ୍ୟ ସେହି ଗ୍ରହଜନିତର ଔଷଧ, ସେଥିପାଇଁ ଆମେ ଭଲ ହେଇଛୁ। ଆମେ କହୁଛୁ ବିନା ଏଷ୍ଟ୍ରୋଲୋଜି ବା ଇଏରେ ଆମେ କେ ଭଲ ହେଇଗଲୁ, କିନ୍ତୁ ଗ୍ରହର ପ୍ରଭାବ ନିଶ୍ଚିତ ଅଛି ଏବଂ ଜ୍ୟୋତିଷର ଯେତେ ଡେଭଲପ୍ ହେବା କଥା ଆହୁରି ଡେଭଲପ୍ ଦରକାର। ଏଣୁ ଯେମିତି ତାହେଲେ ଏଇ ରୋଗ ପାଇଁ ଏଇ କ୍ରିୟା କଲେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଜେନେରାଲି ଗୋଟେ ଜ୍ୟୋତିଷର କ'ଣ ହେଉଛି, ଗୋଟେ ସାମୟିକ ହୋମ କରିକିରି ବା ଯେଉଁଟା ଆମେ ଯଜ୍ଞ ଥେରାପି କରୁ ତାହାଦ୍ୱାରା ଆମେ ଆରୋଗ୍ୟ କରାହେଉଛି, ସାମୂହିକ ଆରୋଗ୍ୟ ତାହେଲେ ସାରା ବିଶ୍ୱ ପାଇଁ। କିନ୍ତୁ ବ୍ୟକ୍ତିଗତ ଭାବରେ ଯେମିତି ଔଷଧ ଖାଇକି ଯେମିତି ରୋଗ ହୁଏ ତାର ମଧ୍ୟ ରହିଛି ବ୍ୟବସ୍ଥା, କିନ୍ତୁ ତାହା ଆମେ କରୁନୁ ଆଉ ତା ସହିତ ଇଏ ମଧ୍ୟ ଖର୍ଚ୍ଚାନ୍ତ ଟିକେ ବ୍ୟବସ୍ଥା ହେବ ଏବଂ ଏବେ ସୁଗମ ଉପରେ ଔଷଧ ବାହାରି ଯାଇଛି। ଏଣୁ ସେ ଔଷଧ ମାଧ୍ୟମରେ ଆମେ ତାହେଲେ ଏଷ୍ଟ୍ରୋଲୋଜିର ବା ଆମର ଯେଉଁ ଦୋଷ ଅଛି ତାକୁ ବି ମାର୍ଜିତ କରିପାରୁଛୁ। ଏଣୁ ଏଷ୍ଟ୍ରୋଲୋଜିର ପ୍ରଭାବ ଅଛି ଏବଂ ଏ ନିଶ୍ଚିତ ଗୋଟେ ସତ୍ୟ ତାହେଲେ ବିଦ୍ୟା ଆଉ ଏ ହେଉଛି ବେଦ ବେଦାନ୍ତରେ ମଧ୍ୟ ରହିଛି। କିନ୍ତୁ ଆମେ ଭଲ ଭାବରେ ତାକୁ ନେଇ ଷ୍ଟଡି କରି ତା'ର ଯାହା କିଛି ଅଭାବ ଅଛି ତାକୁ ରିସର୍ଚ୍ଚ କରି ପୁଣି ଲୋକଲୋଚନକୁ ଆଣିବା ଆମର କଥା।